ବଦଳି ହେଉନାହିଁ। ନାହିଁ, କଥା ହେଲା ପ୍ରତ୍ୟେକ ଟ୍ରାନ୍ସଫର ପୋଷ୍ଟିଂର ଗୋଟେ ନୀତି ରହିବା କଥା ଏବଂ ସରକାରଙ୍କ ନୀତି ହେଲା ଯେ ଗୋଟିଏ ଜାଗାରେ ଗୋଟିଏ ଅଫିସରକୁ ବେଶୀ ଦିନ ରଖିବାର ଉଚିତ ନୁହେଁ, କାରଣ ତାର ବ୍ୟକ୍ତିଗତ ସ୍ୱାର୍ଥ ସେ ଜାଗାରେ ବିକଶିତ ହେବ। ତେଣୁ ବଦଳି ପଲିସି କୁହାଯାଇଛି। ସେଥିରେ ମୁଁ କହିଥିଲି ଯେ କେଉଁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାର କଲେକ୍ଟର 6 ବର୍ଷ ହେଲାଣି ସେଠି ଅଛନ୍ତି। ତାପରେ ଆପଣଙ୍କର ସହରାଞ୍ଚଳ ବିକାଶ ସଚିବ, ସେ ବି ସେଠି ଏ, ନ ନାଇଁ, ବେଶୀ, ତାଠୁ ବି ବେଶୀ, 10 ଇଏ ନାଇନ୍ଥ ଇୟର୍। ଗୃହ ଓ ନଗର ଉନ୍ନୟନ 9 ବର୍ଷ ହେଲା ଗୋଟିଏ ପଦବୀରେ ଅଛନ୍ତି। ତାପରେ ଇଏ ଅଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ, ସେ 6 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଗୋଟିଏ ବିଭାଗରେ ଅଛନ୍ତି। ତାପରେ ଆଉ ଗୋଟେ କଥା, ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ପୁରୀ ମନ୍ଦିର ର ପ୍ରଶାସନରେ ଯିଏ ରହିବ, ତାକୁ ଆଉ କୌଣସି ବିଭାଗ ଦିଆଯିବନି। ସେ ଗୋଟିଏ ବିଭାଗ ଦେଖିବ। କିନ୍ତୁ ବିଲ୍ ଆମର ସେ ମୁଖ୍ୟ ପ୍ରଶାସକ ଜଗନ୍ନାଥ ମନ୍ଦିର, Principal Secretary to Food and Civil Supply, Works, Chairman OSCSC, Commissioner Trade Promotion, ଏତେ ଗୁଡ଼ିଏ ବିଭାଗରେ ଗୋଟିଏ ଲୋକ ଅଛନ୍ତି। ତାପରେ ଲୋହାନି ଇଲେକ୍ସନ୍ କମିଶନ ଅଛନ୍ତି। ଇଲେକ୍ସନ୍ କମିଶନ ଗୋଟେ ଅଣ ରାଜନୈତିକ ପୋଷ୍ଟ, ମାନେ ନିରପେକ୍ଷ ରହିବା କଥା ଇଲେକ୍ସନ୍ ନିର୍ବାଚନ ଆୟୁକ୍ତଟା। କିନ୍ତୁ ନିର୍ବାଚନ ଆୟୁକ୍ତକୁ ପଞ୍ଚାୟତରାଜ ସେକ୍ରେଟାରୀ କରାଯାଇଛି। ତାପରେ ଓଡ଼ିଶା ସରକାର ଆଇନ ଶୃଙ୍ଖଳା ଯେଉଁ କହୁଛନ୍ତି, ଆଇନ ଶୃଙ୍ଖଳାରେ ଅରୁଣ ବାତ୍ରା, ସେ ସେ ଅଛନ୍ତି ଡିଜି ସିଆଇଡି ବୋଥରା। ଅରୁଣ ବାତ୍ରା ଯିଏ ଡିଜି ସିଆଇଡି ଅଛନ୍ତି ଏବଂ ତାଙ୍କର ତାଙ୍କର କେତେ କାର୍ଯ୍ୟଭାର ଥିବ ସେ କ୍ରାଇମ୍ ବ୍ରାଞ୍ଚରେ। ତାଙ୍କୁ ଦିଆହେଇଛି ପୁଣି ଗୋଟେ ଦୁଧୁଆଳି ଡିପାର୍ଟମେଣ୍ଟ, ଟ୍ରାନ୍ସପୋର୍ଟ କମିଶନ। ତ ଏଇଟା ମୁଁ ପଚାରିବାକୁ ଚାହିଁଥିଲି, ଏଇଟା ମୋ ସରକାରଙ୍କର ନିୟମ କି? ଆଉ ଏଇଟା 5Tରେ ଆସୁଛି କି? ଏ 5T ମାନେ ଏଇଟା କି? ତ ଯେଉଁମାନେ ସରକାରକୁ ସପକ୍ଷରେ କାମ କରୁଛନ୍ତି, ସେମାନଙ୍କୁ ଗୋଟିଏ ଗୋଟିଏ ବିଭାଗ ସହିତ ଆହୁରି ଦୁଧିଆଳି ବିଭାଗ ଗୁଡ଼ାକ ଦିଆହେଉଛି ଆଉ ତାଙ୍କୁ ଥଇଥାନ କରିକରି ପ୍ରତ୍ୟେକ କଥାରେ ଯେମିତି ସେମାନେ ସରକାରଙ୍କ ସପକ୍ଷରେ ଯିବେ, ସେଥିପାଇଁ ବନ୍ଦୋବସ୍ତ କରାହେଉଛି। ଯିଏ ସରକାର ପାଇଁ ଅଧିକ ପଇସା ଯୋଗାଡ଼ କରିପାରୁଛି, ତାକୁ ଅଧିକ ବର୍ଷ ରଖାଉଛି କି? ହଁ, ଅଧିକ ନିଶ୍ଚିତ ନିଶ୍ଚିତ ଭାବରେ ସରକାରଙ୍କ ପଇସା ଯୋଗାଉଛ ନାହିଁ। ଯିଏ ସରକାରଙ୍କ ପାଇଁ ଅନିୟମିତ କାମ କରୁଛି, ତାକୁ ଗୋଟେ ସେଭଳି ଜାଗାରେ ରଖାହେଉଛି ଯେଉଁଭଳି ଜାଗାରେ ତାର ବ୍ୟକ୍ତିଗତ ସ୍ୱାର୍ଥ ସାଧନା ହେଇପାରିବ। ଡ୍ରାଇଭର ଡ୍ରାଇଭର ମାନଙ୍କର ସାଙ୍ଗରେ କହିଥିଲି ଯେ ଡ୍ରାଇଭର ମାନେ ଆନ୍ଦୋଳନରେ ଅଛନ୍ତି। ମାନ୍ୟବର ବାଚସ୍ପତି ଗୋଟେ ନିର୍ଦ୍ଦେଶ ଦିଅନ୍ତୁ, ମନ୍ତ୍ରୀ ଏବଂ ସଚିବ ଯେ ପରିବହନ ସଚିବ ସହିତ କଥାବାର୍ତ୍ତା ଲାଗି ତାଙ୍କର ସମସ୍ୟାର ସମାଧାନ ଦିଗରେ ରାସ୍ତା ତିଆରି କରନ୍ତୁ। ମାନ୍ୟବର ବାଚସ୍ପତି ତାର ଉପରେ ନିର୍ଦ୍ଦେଶ ଦେଇଛନ୍ତି। ସାର୍, ଆଉ ଗୋଟେ କଥା, ଇଏ ଓବିସି ଗଣନା ଆରମ୍ଭ ରାଜ୍ୟ ସରକାର ଅଲରେଡି କେମିତି ଦେଖୁଛନ୍ତି? ଆଜ୍ଞା, ଓବିସି ଗଣନା ଗୋଟେ ଫାର୍ସ। ଓବିସି ଗଣନା ପରା ଘର ଘର ଯିବେନି। ଯଦି ଘର ଘର ଯିବେନି, ଗୋଟିଏ ଜାଗାରେ କ୍ୟାମ୍ପ ଥିବ, କ୍ୟାମ୍ପରେ ଆସିକରି ଯେ ନାଁ ଲେଖିବେ, ମୋତେ ଯେତେ ଦୂର ଜ୍ଞାନ ଅଛି। ହଁ, ଏଇଟା ତାହେଲେ କେମିତି ଏଇଟା ଗଣନା ହେବ? ନିର୍ବାଚନରେ ରଖିଲେନି ଓବିସି ସଂରକ୍ଷଣ। ହଁ, ନିର୍ବାଚନରେ ବି ତାଙ୍କର ଯେଉଁ ବାକି ନିର୍ବାଚନରୁ ଉଠେଇ ଦେଲେ। ଆଗରୁ ଯେଉଁ ଓବିସି ଥିଲା, ତାକୁ ଉଠେଇ ଦେଲେ ପଞ୍ଚାୟତ ଇଲେକ୍ସନରେ, ମ୍ୟୁନିସିପାଲିଟି ଇଲେକ୍ସନରେ। ଆଉ ଏବେ ତାଙ୍କର ନିର୍ବାଚନ ଆସିଲା ବେଲେ ଓବିସି କଥା ଚିନ୍ତା ପଡ଼ିଲା ଆଉ ତାକୁ ଏଭଳି ଢଙ୍ଗରେ ସେ ଗଣନା କରିବେ। ଆଜ୍ଞା, ବିଜେଡି ପକ୍ଷରୁ ଶଙ୍ଖ ମୋ ଗର୍ବ କ୍ୟାମ୍ପେନ୍। ହଁ। ବିଜେଡି ପକ୍ଷରୁ ଶଙ୍ଖ ମୋ ଗର୍ବ। ଶଙ୍ଖ ମୋ ଗର୍ବ। ମାନେ? ତ ଗୋଟେ କ୍ୟାମ୍ପେନ୍ କ୍ୟାମ୍ପେନ୍ କରୁଛନ୍ତି ସୋସିଆଲ ମିଡ଼ିଆରେ କି। କ'ଣ କ'ଣ ବୁଝିପାରୁନି ମୁଁ। ହଁ ହଁ। ସେଟା ମାନେ ସମସ୍ତେ କହୁଛନ୍ତି ଶଙ୍ଖ ମୋ ପାଇଁ ଗର୍ବ। ଗୋଟେ ବ୍ରାଣ୍ଡ ତିଆରି କରାଯାଉଛି, ଶଙ୍ଖ ଗୋଟେ ବ୍ରାଣ୍ଡ। ମୋତେ ଆପଣମାନେ ଡାକିଲେ ଆଜିର ଶୂନ୍ୟକାଳ ପାଇଁ, ମୁଁ ଆଜିର ଶୂନ୍ୟକାଳ ବିଷୟରେ